ଗୋଟିଏ ପଟେ ପରିବାରର ବୋଝ, ଅନ୍ୟପଟେ ନିଜ କ୍ୟାରିଅରର ଚିନ୍ତା। ଏହାରି ଭିତରେ ଗତକାଲି ମାଟ୍ରିକ ଫଳାଫଳ ବାହାରିଛି। ପୁରୀର ଦୀପକ ନାୟକ 92.8% ରଖିଛନ୍ତି ମାଟ୍ରିକ ପରୀକ୍ଷାରେ। ଏବଂ ଦୀପଙ୍କ ପରିବାର କଥା ଯଦି କହିବା, ଦୀପଙ୍କ ବାପା ଗୁଜୁରାଟର ଏକ ଟ୍ରେନରେ ୱେଟର ଭାବେ କାର୍ଯ୍ୟ କରନ୍ତି। ନିହାତି ଭାବରେ ପରିବାର ତ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଥିବ, କାରଣ ଆର୍ଥିକ ସ୍ଥିତି ମଧ୍ୟ ସେତୁଟା ପରିବାର ଭଲ ନଥିବ। କିନ୍ତୁ ସବୁଠାରୁ ଖୁସିର ମୁହୂର୍ତ୍ତ ଯେତେବେଳେ ଦୀପଙ୍କର ବାପା ଶୁଣିଲେ 92.8% ପୁଅ ରଖିଛନ୍ତି, ନିହାତି ଭାବରେ ଫୋନ୍ ଯୋଗେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପରିବାରରେ ମଧ୍ୟ ଖୁସିର ଲହରୀ ଫୁଟି ଉଠିଛି। ଆମେ ଆଲୋଚନା କରିବା, ଆମ ସହିତ ଦୀପକ ନାୟକ ଅଛନ୍ତି। ଦୀପକ, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଅର୍ଗସ ନ୍ୟୁଜ୍ ତରଫରୁ। ଏତେ କଷ୍ଟ ଭିତରେ ମଧ୍ୟ, ପରିବାରର ଏତେ ବୋଝ ଭିତରେ ମଧ୍ୟ ଆପଣ ସଫଳତା ହାତେଇଛନ୍ତି। ପ୍ରଥମେ ଆମେ ଜାଣି ରଖିବାକୁ ଚାହିଁବୁ, ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, ପାଖାପାଖି କେତେ ଘଣ୍ଟା ଦିନକୁ ଆପଣ ପରିଶ୍ରମ କରୁଥିଲେ ଏବଂ ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି ପ୍ରଥମେ କୁହନ୍ତୁ। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଛି। ମୁଁ ଦିନକୁ ପ୍ରାୟ 5-6 ଘଣ୍ଟା ପଢ଼ୁଥିଲି, ଆଉ ତା ପୁଣି ଟ୍ୟୁସନ୍ରେ 3 ଘଣ୍ଟା, ଆଉ ସ୍କୁଲ ଯାଉଥିଲି। ଆଉ ଆପଣ ଭାବିଥିଲେ କି ନା ଆଶା ରଖିଥିଲେ ଏତିକି ମାର୍କ ରହିବ, ନା ଆଉ ଟିକେ ଅଧିକ ଆଶା ରଖିଥିଲେ? ମୁଁ ସବୁବେଳେ କ'ଣ କରେ ନା, ମ୍ୟାକ୍ସିମମ୍ଟା ଦେଖେ। ମ୍ୟାକ୍ସିମମ୍ ଅନୁସାରେ ମୋର ଯେତିକି ରହିବା କଥା ତା'ଠୁ ଅଧିକ ରହିଛି। ସେଇଥିପାଇଁ ମୁଁ ଏଇନେ ଖୁସି ଅଛି ଯେ ମୁଁ ଭାବୁଥିଲି ମୋର 90% ହୋଇଯିବ, କିନ୍ତୁ ଏଇନେ 92.8 ଅଛି, ସେଇଥିପାଇଁ ମୁଁ ଖୁସି ଅଛି। ଯେହେତୁ ଆପଣ ଆମକୁ କହୁଥିଲେ ବାପା ଗୁଜୁରାଟରେ ରହୁଛନ୍ତି, ଏବଂ ଯେତେବେଳେ ଆପଣ ବାପାଙ୍କୁ ଜଣାଇଲେ ଆପଣଙ୍କ ରେଜଲ୍ଟ, ବାପାଙ୍କର ଖୁସି କିଭଳି ଭାବରେ ଥିଲା? ତାହା ତ ଫୋନ୍ ଯୋଗେ ଆପଣଙ୍କ ସହିତ କଥାବାର୍ତ୍ତା ହୋଇଥିବେ, ବାପା କେତେ ଖୁସି? ବାବା ବହୁତ ଖୁସି ଥିଲେ। ଫାଷ୍ଟ ସେ ମୋତେ ଫୋନ୍ କଲେ, କହିଲେ କେତେ କ'ଣ ରେଜଲ୍ଟ ଅଛି। ମୁଁ କହିଲି ନାଇଁ, ମୁଁ 90% ରଖିକି A1 ହେଇଯାଇଛି, 92.8 ଅଛି। ତାପରେ ବାବା କହିଲେ ହଉ ଠିକ୍ ଅଛି, ଭଲ କଥା, ମୁଁ ଗଲେ ତୋ ପାଇଁ କିଛି ଗିଫ୍ଟ ନେଇକି ଯିବି, ଏମିତି ଆଉ। ଖୁସି ଟିକେ ବେଶୀ ହେଲେ ଆଉ। ତା ପୁଣି ବୋଉ ବି ଟିକେ କାନ୍ଦି ପକାଇଲା ରେଜଲ୍ଟ ଦେଖିକି ଆଉ, ମାନେ ଏତେ ଖୁସିରେ ଆଉ। ଘର କେମିତି ଚଳେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାରଣ ଆପଣ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ ବାପା ଗୁଜୁରାଟରେ ଏକ ଟ୍ରେନ୍ରେ ୱେଟର ଭାବେ କାର୍ଯ୍ୟ କରନ୍ତି। କେତେଥର ବାପା ମାସକୁ ଘରକୁ ଆସନ୍ତି, ଏବଂ ପରିବାର ଆପଣ କେମିତି ଚଳେ? ମାସକୁ ପ୍ରାୟ 2 ଥର ଆସନ୍ତି, ଆଉ ସପ୍ତାହ ଖଣ୍ଡେ ରୁହନ୍ତି, ପୁଣି ଚାଲିଯାଆନ୍ତି। ତାପରେ ସେ ଯେତିକି ଦିନ ବି ଆସନ୍ତି ଭଲରେ, ମାନେ ଖୁସି ଦେଇକି ଯାଆନ୍ତି ହେରି। ଆଉ ସେମିତି କୁହନ୍ତି, ମନ ଦେଇକି ପାଠ ପଢେ, ପରୀକ୍ଷାରେ ଯେମିତି ତୁ ଭଲ ରେଜଲ୍ଟ ରଖେ, ଆଉ ଆଗକୁ ବଢ଼େ ଆଉ। ଆଉ ଯାହା ବି କିଛି ଦରକାର ମୋତେ ହିଁ ମାଗେ ବୋଲି କୁହନ୍ତି ଆଉ। ଯେଉଁ ବଟ ବାପା ମାଆଙ୍କର କେମିତି ସମର୍ଥନ ରହିଥିଲା ଆପଣଙ୍କ ପ୍ରତି, ଯେହେତୁ ବାପା ଆପଣଙ୍କଠୁ ଦୂରରେ ରହନ୍ତି, ମାଆ କେତେ ଆପଣଙ୍କ ପାଠପଢ଼ାକୁ ନେଇ ସମ୍ବେଦନଶୀଳ ରହନ୍ତି ନା ସଦାବେଳେ? କାରଣ ଆପଣଙ୍କର ଖେଳକୁଦର ବୟସ, ଯଦି ବି ମାଟ୍ରିକ ପରୀକ୍ଷା ହାତରେ ରହିଥିଲା, ଆପଣ ନିହାତି ଭାବରେ ପାଠ ପଢ଼ୁଥିବେ, କିନ୍ତୁ ଓଭରଅଲ୍ କେମିତି ରହିଥିଲା? କାରଣ ଖେଳକୁଦର ବୟସ ମଧ୍ୟ ତା ଭିତରେ ରହିଥାଏ, ମାଟ୍ରିକ ପରୀକ୍ଷା ସମୟରେ ମଧ୍ୟ ଯେହେତୁ ଆପଣ ଖେଳକୁଦର ବୟସ ଥିଲା, ତ ମାଆଙ୍କର ସମର୍ଥନ କେମିତି ରହିଥିଲା? ମୁଁ ଯେତେ ସମୟ ବି ପଢ଼େ କି ନ ପଢ଼େ ସେଇଟା ତ ଦୂର କଥା। ଧର ବି ମୁଁ ଆଜି ଦିନଟା ଆଗ 5 ଘଣ୍ଟା ପଢ଼ିଗଲି, କିନ୍ତୁ ତାପରେ ଧର TV ଦେଖିଲି କି ଖେଳିବାକୁ ପଳେଇଲି, ସେ ତାପରେ ଯେମିତି ହେଲେ ମୋତେ ଟିକେ କୁହେ ଯେ ନାଇଁ ଆହୁରି ଟିକେ ପଢ଼େ, ଲାଗି ପଡ଼େ, ଏଇ ପରୀକ୍ଷାଟା ସରିଯାଉ, ତୁ ଯାହା କରିବା କଥା କରେ, କେବଳ A1 ଟିକେ ଆଣିଦେ, ଆମେ ଟିକେ ଖୁସି ହେବୁ, ଆମେ ଏତେ କଷ୍ଟରେ ଚଳାଉଛୁ, ତୁ ଯଦି ଏମିତି ଖେଳକୁଦରେ ମାଟିବୁ ତାହେଲେ ରେଜଲ୍ଟ ବି ଖରାପ ହେବ ନା, ସେଇଥିପାଇଁ ଆଉ ଟିକେ ପଢ଼ିବାକୁ କୁହନ୍ତି ସବୁବେଳେ। ଯେତେବେଳେ ରେଜଲ୍ଟ ଆପଣଙ୍କ ବାହାରିଲା, ସେ ମୁହୂର୍ତ୍ତ କ'ଣ ଥିଲା ଯେତେବେଳେ ଆପଣ ଶୁଣିଲେ କିମ୍ବା କେଉଁ ୱେବସାଇଟ୍ ଜରିଆରେ ମଧ୍ୟ ଦେଖିଲେ ଯେତେବେଳେ ରେଜଲ୍ଟ ଆପଣ 92.8% ରହିଛି? ଆପଣ ତ କହୁଥିଲେ ଆପଣଙ୍କର 90% ଆଶା କରିଥିଲେ, ତାଠୁ ଅଧିକ ଟିକେ ରହିଛି, ସେ ମୁହୂର୍ତ୍ତ କ'ଣ ଥିଲା ଯେତେବେଳେ ଆପଣ ସଡନ୍ ଦେଖିଲେ ରେଜଲ୍ଟ ବାହାରିଲା 92.8% ଆପଣ ରଖିଲେ, ସେ ମୁହୂର୍ତ୍ତ କ'ଣ ଥିଲା, ସେ ମୋମେଣ୍ଟରେ କେତେ ଖୁସି ରହିଥିଲା ମନ? ଫାଷ୍ଟ ତ ଗଭର୍ଣ୍ଣମେଣ୍ଟ TV ଡିକ୍ଲେୟାର କରିଥିଲା ଯେ 10ଟାରେ ମାନେ କେତେ A1 ହେଇଛି, କେତେ ଇଏ ହେଇଛି, ସେଇଟା ରେଜଲ୍ଟ ଡିକ୍ଲେୟାର ହେବ। ତାପରେ ୱେବସାଇଟକୁ ଲିଙ୍କ ଆସିଲେ ଆମେ ଆମ ମାର୍କଟା ଜାଣିପାରିବୁ। କିନ୍ତୁ ଫାଷ୍ଟ ମୋର ଜଣେ ଭାଇ, ସିଏ ମୋର ନେଇଥିଲେ ରୋଲ୍ ନମ୍ବରଟା, ସିଏ କହିଲେ ମୁଁ ତତେ ବାହାର କରିକି ଦେଇଦେବି ତୋ ମାର୍କଟା। ତାପରେ ମୁଁ ଭାବିଲି 12ଟାରେ ତ ୱେବସାଇଟକୁ ଆସିବ, ମୁଁ ନିଜେ ସର୍ଚ୍ଚ କରିକି ଦେଖିଦେବି, କିନ୍ତୁ ପ୍ରାୟ 10:30 ଟାଇମ୍ ହେଇଥିଲା। ମୁଁ ଭାବିନଥିଲି ମାର୍କ କାଢ଼ିଦେବେ ବୋଲି ମୋ ଭାଇ, କିନ୍ତୁ ସିଏ କମ୍ପ୍ୟୁଟରରେ କାଢ଼ିକି ପଠାଇଥିଲେ ମୋ ମୋବାଇଲକୁ। ମୁଁ ଦେଖିଲି 257। ବୋଉ ବି ଜାଣିନଥିଲା ମୋ ଭାଇ ପଠାଇଛି ବୋଲି ଏ ମାର୍କ,
ତାପରେ ମୋ ବୋଉକୁ ଦେଖିଲି, ବୋଉ ନାଇଁ ମୋର A1 ହେଇଯାଇଛି, ମୁଁ 557 ରଖିଛି। ତାପରେ ବୋଉ ବି ଖୁସି ହେଲା, ଟିକେ କାନ୍ଦି ପକେଇଲା ଆଉ। ମାନେ ଏତେ କଷ୍ଟରେ ମୁଁ ଆଚିଭ୍ କରିଛି ସକ୍ସେସ୍ଟାକୁ, ସେଇଥିପାଇଁ ବୋଉ ଖୁସିରେ କାନ୍ଦି ପକେଇଲା ଆଉ। ବାପା ତ ବର୍ତ୍ତମାନ ଗୁଜୁରାଟରେ ଅଛନ୍ତି, କ'ଣ ସେ ମୁହୂର୍ତ୍ତ ହୋଇଥାନ୍ତେ ଯେତେବେଳେ ବାପା ଘରେ ଥାନ୍ତେ, ଆପଣ ବାପାଙ୍କୁ କହିଥାନ୍ତେ ବାପା ମୋର 92.8% ରହିଛି, କେତେ ଖୁସି ହେଇଥାନ୍ତେ ବାପା? ମେନଲି ବାବା ଯେଉଁଠୁ ମୋ ପାଇଁ କଷ୍ଟ କରୁଛନ୍ତି ସେଇଥିପାଇଁ ସିଏ ଟିକେ ବେଶୀ ଖୁସି ହେଇଥାନ୍ତେ। ନାଇଁ ପିଲାଟା ମୋ କଥାରେ ପାଠ ପଢ଼ିଲା ଆଉ ତା ପୁଣି 92.8% ରଖିଲା, ସକ୍ସେସ୍ଟା ଆଚିଭ୍ କଲା, ଆଉ ତା ପୁଣି ସିଏ ଯଦି ସେଇଠି ଥାଇକି ଯେତେ ଖୁସି ହେଉଛନ୍ତି, ଏଇନେ ଯଦି ସେ ଏଇଠି ଥାଆନ୍ତେ ତାହେଲେ ଆହୁରି ବେଶୀ ଖୁସି ହେଇଥାନ୍ତେ, ବହୁତ କିଛି ଗିଫ୍ଟ ଦେଇଥାନ୍ତେ, ନହେଲେ ଆଉ କ'ଣ ବୁଲିବାକୁ ନେଇଥାନ୍ତେ, ଏମିତି ଆଉ। ଏତେ ବଡ଼ ସଫଳତା ଆପଣ ପାଇଲେ, ଏ ସଫଳତାର ଶ୍ରେୟ କାହାକୁ ଦେବେ? ନିହାତି ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବେ, କାରଣ ଆମର ଆରାଧ୍ୟ ଦେବତା ମହାପ୍ରଭୁ। ସମସ୍ତେ ପରୀକ୍ଷା ଦେବା ପୂର୍ବରୁ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିକି ଯାଆନ୍ତି, ଆପଣ ବି ଯାଇଥିବେ, ଏବଂ ରେଜଲ୍ଟ ବାହାରିବା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଥିବେ କେମିତି ରେଜଲ୍ଟ ଭଲ ହେବ, କିନ୍ତୁ ଶ୍ରେୟ କାହାକୁ ଦେବେ? ଫାଷ୍ଟ ତ ମୁଁ ସବୁଠୁ ବେଶୀ ମୋ ଶ୍ରେୟ ଦେବି ମୋ ବାବା ଆଉ ମାଆଙ୍କୁ, ଯାହାକି ସେ ସବୁଠୁ ବେଶୀ କଷ୍ଟ କରିକି ମୋତେ ଚଳେଇଛନ୍ତି ଆଉ ଏତେ କଷ୍ଟରେ ବି ପାଠ ପଢ଼େଇଛନ୍ତି। ତାପରେ ଆସିବ ମୋ ସ୍କୁଲ ଟିଚର୍ସ ମାନେ। ଫାଷ୍ଟ ସ୍କୁଲ ଟିଚର୍ସ ମାନଙ୍କ ଭିତରୁ ମୋର କ୍ଲାସ୍ ଟିଚର୍ ଆସିବେ ସୁଦର୍ଶନ ସାର୍ ବୋଲି, ସିଏ ସବୁଠୁ ବେଶୀ ମୋତେ ଗୁରୁତ୍ୱ ମାନେ ଦେଇକି ପାଠ ପଢ଼େଇଛନ୍ତି। କହୁଛନ୍ତି ତୁ କିଛି ଚିନ୍ତା କରନା, ଲାଗି ପଡ଼େ, ବାପା ମାଆ ତ ପରିଶ୍ରମ କରୁଛନ୍ତି, ତୁ ବି ପରିଶ୍ରମ କରେ। ତାପରେ ମୋ ସାଇନ୍ସ ଟିଚର୍ ଆଉ ମ୍ୟାଥ୍ ଟିଚର୍ ଏମାନେ ବି ମୋତେ ବହୁତ ସାହସ ଦେଇଛନ୍ତି, ନାଇଁ ଏକ୍ଜାମ୍ଟା ଦେ, ଭଲ କରିବୁ, ତୁ ନିଶ୍ଚୟ ଭଲ କରିବୁ, ନେଗେଟିଭ୍ ମାଇଣ୍ଡରେ ଯାଆନା, ଭଲ କରିବୁ ନିଶ୍ଚୟ, ଆଉ ଏମିତିରେ ତ ବାପା ମାଆ ଲାଗିଛନ୍ତି, ତୁ ବି ଲାଗି ପଡ଼େ। ସେମିତି ଲାଗିଥିଲି ଆଉ ତା ପୁଣି ଟିଉସନ୍ ବି ଟିଚର୍ ମାନେ ବହୁତ ପରିଶ୍ରମ କରେଇଲେ ମୋତେ ଆଉ। ଏଇ ପରିବାରର କଷ୍ଟ ଭିତରେ ପାଠପଢ଼ା ଯେତେବେଳେ ଆପଣ କରୁଥିଲେ, କିଛି ମନକୁ ଆସୁଥିଲା ନାଇଁ ବାପା ଦୂରରେ ରହୁଛନ୍ତି, ବାପା ଦୂରରୁ ପଇସା ଯଦି ପଠେଇବେ ଘର ଚଳିବ, ତା ସହିତ ଆପଣଙ୍କର ପାଠପଢ଼ାର ଖର୍ଚ୍ଚ ମଧ୍ୟ ଅଛି, ଏଭଳି କିଛି ମନକୁ ଆସୁଥିଲା କି ପାଠ ପଢ଼ିବା ସମୟରେ ବାପା ଦୂରରେ ଅଛନ୍ତି ଏବଂ ବାପା ଯଦି ପଇସା ପଠେଇବେ ଆମ ଘର ଚଳିବ, ମାଆ ଏକୁଟିଆ ଘରେ, ସାନ ଭାଇଟେ ମଧ୍ୟ ରହିଛି, ସବୁକିଛି ମ୍ୟାନେଜ୍ କରିବା ଗୋଟେ ପ୍ରକାର କଷ୍ଟ ହୋଇଯାଏ, କାରଣ ଗୁଜୁରାଟରେ ବାପା ୱେଟର୍ ଭାବେ କାର୍ଯ୍ୟ କରନ୍ତି, କିଛି ପଇସା ପଠେଇଲେ ଘର ପରିବାର ଚଳେ, ଏହାରି ଭିତରେ ଏହିସବୁ କଥା କିଛି ମନକୁ ଆସୁଥାଏ? ହଁ ସେମିତି ଆସିଛି ବେଳେବେଳେ, ମାନେ ବାବା ଧର ଯାଇଥିବରୁ ଗୁଜୁରାଟ, ତାପରେ କାହାର ଗୋଟେ ଦେହ ଖରାପ ହେଇଯାଇଥିବ, ସେମିତି ମେଡ଼ିସିନ୍ ଆଣିବୁ, ତାପରେ ଚଳେଇ ଦେବୁ। ତାପରେ ଧର ସ୍କୁଲରେ ଦରକାର ଥିବ ପ୍ରୋଜେକ୍ଟ ପାଇଁ କି ପୋର୍ଟଫୋଲିଓ ପାଇଁ କିଛି ପଇସା ଦରକାର ଥିବ, ମୁଁ କ'ଣ କରିବି ନା ମୋ ପାଖରେ ଯେତିକି ଅଛି ତା ଦେହରେ ଆଡ଼ଜଷ୍ଟମେଣ୍ଟ କରିକି ଚଳେଇ ଦେବି, ତାପରେ ତାରି ଧରେ ହେଇଯିବ, ଯେତିକି ମାର୍କ ରହିଲା। ଏଇଟା ତ ଗୋଟେ କଥା, ମାନେ ସ୍କୁଲକୁ ଗଲାବେଳେ ମୋ ବୋଉ ଟିଫିନ୍ ପାଇଁ ପ୍ରତିଦିନ ପଇସା ଦେଇଥାଏ, ତାପରେ ସେଇ ପଇସାକୁ ମୁଁ କେତେ ଦିନ ସେଭିଙ୍ଗସ୍ କରିକି ରଖିଦିଏ, ନାଇଁ ଆଗକୁ ଦରକାର ପଡ଼ିବ ଥାଉ ରଖିଦେବା, ଆଜି ଭୋକ ଲାଗୁନି ମୁଁ ଖାଇବିନି, ସେଇ ପଇସାକୁ ମୁଁ ରଖୁଥାଏ, ତାପରେ ଯେତେବେଳେ ଦରକାର ହେଉଥିବ ଖର୍ଚ୍ଚ କରିଦିଏ ଆଉ ସେଇ ପ୍ରୋଜେକ୍ଟର। ତାହେଲେ ଗୋଟେ କଷ୍ଟର ସହିତ ଆପଣ ବଢ଼ିଛନ୍ତି ପିଲାବେଳୁ, ସେଇଟା ହଁ କଷ୍ଟ। କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି, ଯେହେତୁ ମାଟ୍ରିକ୍ ପରୀକ୍ଷାରେ ଭଲ ସଫଳତା ଆପଣ ରଖିଛନ୍ତି, ଏବଂ କ'ଣ ଆଶା ରଖିଛନ୍ତି ଭବିଷ୍ୟତରେ କ'ଣ କରିବେ, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି, ଡ୍ରିମ୍ କ'ଣ ରହିଛି? ଯେହେତୁ ମୋର ଟିଚର୍ସ ମାନେ ଅଧିକ ଦେଇଛନ୍ତି ଗୁରୁତ୍ୱ ମୋ ପ୍ରତି, ଆଉ ତା ପୁଣି ମୋର ଟିଚର୍ସ ମାନେ ଧର ମ୍ୟାଥ୍ କି ସାଇନ୍ସ ଗୋଟେ ଇକ୍ୱେସନ୍ଟେ ଦେବେ କି କୋଶ୍ଚିନ୍ଟେ ଦେବେ, କହିବେ ତୁ ନାଇଁ ତୁ ନିଜେ ବୋର୍ଡ଼କୁ ଯା ସଲ୍ଭ କରିବାକୁ, ମୁଁ ନିଜେ ବି ସଲ୍ଭ କରିଛି, ତାପରେ କହିବେ ଯେ ତୁ ଏଇଟା କଲୁ, ସମସ୍ତଙ୍କୁ ଟିକେ ବୁଝା ନହେଲେ ମୋତେ ଆଗକୁ ବୁଝା, ତାପରେ ମୁଁ ବି ବୁଝେଇଲି, ସେ ବି ଠିକ୍ସେ ବୁଝିପାରିଲେ ସାର୍ମାନେ, ତାପରେ କହିଲେ ଯେ ନାଇଁ ତୁ ଭଲ ଟିଚର୍ଟେ ହୋଇପାରିବୁ। ମୁଁ ବି ଛୋଟବେଳୁ ପିଲାର ଆଶା ରଖିଥିଲି ନାଇଁ ଟିଚର୍ ହେବାଟା ଭଲ କଥା, ମୁଁ ଟିଚର୍ ହେବି, ତାପରେ ସିଏ ଯେତେବେଳେ ସାର୍ ମୋତେ କହିଲେ ଯେ ହଁ ତୁ ଭଲ ଟିଚର୍ଟେ ହୋଇପାରିବୁ, ସେଇଠୁ ମୋର ଆହୁରି ଆଶା ବଢ଼ିଗଲା ଯେ ନାଇଁ ମୁଁ ଟିଚର୍ ହୋଇକି ହିଁ ଦେଖେଇବି, ସେଇଥିପାଇଁ ଏଇନେ ମୋର ଇଚ୍ଛା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ହୋଇକି ଦେଖେଇବି। ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଦୀପକ। ଆପଣ ଶୁଣୁଥିଲେ ଦୀପକଙ୍କର ପ୍ରତିକ୍ରିୟା, ଏବଂ ଯେଉଁ କଥା ସିଏ କହୁଥିଲେ, ମାଆ ଯେତେବେଳେ ସ୍କୁଲ ପାଇଁ ଟିଫିନ୍ ଖର୍ଚ୍ଚ ଦିଅନ୍ତି, ସେ ଖର୍ଚ୍ଚକୁ ସିଏ ସାଇତିକି ରଖିଥାନ୍ତି, ଏବଂ କେତେବେଳେ ଆଗକୁ ବି ଦରକାର ହେବ, ଯେମିତି ପ୍ରୋଜେକ୍ଟ କଥା କୁହନ୍ତୁ, ପୋର୍ଟଫୋଲିଓ କଥା କୁହନ୍ତୁ, ଆଗକୁ ତାଙ୍କର ସ୍କୁଲର ଯେକୌଣସି ଖର୍ଚ୍ଚ ସେଇ ଟିଫିନ୍ ପଇସାରୁ କାଟି, ପେଟରୁ କାଟି ସେ ମ୍ୟାନେଜ୍ କରନ୍ତି। ନିଶ୍ଚିତ
ଦୀପକଙ୍କର ଏହି ପ୍ରୟାସକୁ ଆମେ ଅର୍ଗସ୍ ନ୍ୟୁଜ୍ ତରଫରୁ ଅନେକ ଅନେକ ସାଧୁବାଦ ଜଣାଇବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବା ଦୀପକଙ୍କର ସ୍ୱପ୍ନ ସାକାର ହେଉ ଏବଂ ସିଏ ଯେଉଁ ସ୍ୱପ୍ନ ଦେଖିଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଟିଚର ହେବେ ନିଶ୍ଚିତ ଭାବରେ ଏହି ସଫଳତା ସିଏ ଛୁଅନ୍ତୁ ଏହା ହିଁ ଅର୍ଗସ୍ ନ୍ୟୁଜ୍ ତରଫରୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରହିବ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ସ୍ତୋଷ ଅର୍ଗସ୍ ନ୍ୟୁଜ୍।